ବର୍ଷର ସ୍ଥିର ସରକାର ପରେ ବି ଗାଁରେ ପହଞ୍ଚି ପାରିନି ବିକାଶର ପାଦଚିହ୍ନ। ଏ ହେଉଛି ଝାରବନ୍ଦ ବ୍ଲକ ଅମଠା ପଞ୍ଚାୟତ ଧନେଶ୍ୱର ଗାଁକୁ ଯିବା ରାସ୍ତାର ଦୃଶ୍ୟ। ପାହାଡ଼ିଆ ଅଞ୍ଚଳ ଦେଇ ଏହି ଅଙ୍କାବଙ୍କା ରାସ୍ତାରେ କିପରି ଭାବରେ ଲୋକେ ଯାତାୟତ କରୁଥିବେ ତାହା ଆପଣ ଏ ଦୃଶ୍ୟ ଦେଖି ଠିକ୍ ଜାଣିପାରୁଥିବେ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଗାଁକୁ ଭଲ ରାସ୍ତା ନାହିଁ, ଯାହାଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୋ ନାଁ ସୋନାଲି ବାରିକ, ମୁଇଁ 10ମ ଶ୍ରେଣୀରେ ପଢ଼୍ସି। ଆଉ ଆମର ଇଆଡ଼େ ବେଶୀ ଅସୁବିଧା ହେସି, ବର୍ଷା ଦିନ ତ ଡଙ୍ଗ ରୋଡ଼ ଯାଇ ବି ନି ହୁଏ, ଆଉ ନଦୀ ଯେତେ ଆସି ଯେ ଆମେ ସ୍କୁଲ ପୁରା ବନ୍ଦ କରିବାରକେ ପଡ଼୍ସି। ଆଉ ଆଜିକା ତ ସ୍କୁଲ ନେଇଛେ ବୋଲି କି ହେନି ଯେ ଯିବା ଲାଗି ବି ସ୍କୁଲ ଆଜି ଛୁଟି ହେଇଯାଇଛେ, ବହୁତ ଯାଉଛେ ନା ଗାଡ଼ି ବିଲକୁଲ ବି ନେଇ ଯାଏ, ଉତରି କରି ଚାଲି ଚାଲି ଯିବାର ପଡ଼୍ସି, ଅଧା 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 ବସିକରି ଯିବାର ପଡ଼୍ସି। ସ୍କୁଲ ଗାଡ଼ି ଲେଟ୍ ହେଇଗଲେ ଫେର୍ ଛୁଟି ସ୍କୁଲ। କାଦୁଅ ଚିଖଲ ଥିଲା ଆଜ୍ଞା, ଛୁଆମାନେ ପଢ଼ି ବି ଜାଣିପାରୁ, 4 ମାସ ଆମର ବନ୍ଦ ପୁରା ସ୍କୁଲ। ଆମେ ବି ତାମାନେ କିନ୍ କେ ହସ୍ପିଟାଲ ଯିବାର ଲାଗି ରାତି ବି ଗଲେ ବହୁତ ଅସୁବିଧା ଏଇଟା ହୋଇଯାଏ। 25 ବର୍ଷ ଶାସନ କଲାଣି, ଆମର ଇନ୍କେ ରାସ୍ତା ଟିକେ ରୋଡ଼ ରାସ୍ତା ସୁବିଧା ନିକି, ମେଡ଼ିକାଲର ସୁବିଧା ନିକି, ପଢ଼ାର ତାମାନେ ଶିକ୍ଷାର ବ୍ୟବସ୍ଥା କିଛି ଠିକ୍ ନି ହେବାର ଆଜ୍ଞା, ପାନୀୟ ଜଳର ବି ସୁବିଧା କିଛି ବି ନି ହେବା। ଭୋଟ ଲାଗି ତାଙ୍କର ସମୟ ହେଲେ ଇହାଦି ଇନ୍କେ ଆସୁଛନ୍, ନହେଲେ ଆମର ଗାଁ ଧନେଶ୍ୱର ଅଛି କି ଇନ ନି ଜାଣବାର ଦେଲ। ବର୍ଷା ଦିନରେ ଏହି ରାସ୍ତାର ହାଲ ବେହାଲ ହୋଇଯାଏ, ଲୋକେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନା ଯିବାକୁ ହେଲେ ତାଙ୍କ ପାଇଁ ଖଟିଆ ଏକମାତ୍ର ହିଁ ସାହାରା। ଆଉ ପରିତାପର ବିଷୟ, ବର୍ଷା ଋତୁରେ 4 ମାସ ପାଠ ପଢ଼ିବାକୁ ଯାଇପାରନ୍ତି ନାହିଁ ଗାଁର ଛାତ୍ରଛାତ୍ରୀ। ଦୀର୍ଘ ବର୍ଷ ହେଲା ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ଓ ମନ୍ତ୍ରୀ ଥିବାବେଳେ ଅଞ୍ଚଳର କିଛି ଆଖି ଦୃଶ୍ୟ ଉନ୍ନତି ହୋଇପାରିନାହିଁ। ସବୁଦିନ ଅସୁବିଧା ବା କେହିନି କିଛିନି, ଯେ ଭୋଟ ପାଇ ଯାଉଛନ୍ କେହି ଆଇବାରନି କେହି କଥା, ହାତି ହେଉଛି ବାକିଟା ହେଉଛି ଜବ ଦେଇଛନ, ଆର୍ କାଁ କର୍ମୁ ବା, ଧାନ ବି ଥିଲେ ଖାଉ ବୋଲୁଛୁଁ, ଆର୍ କାଁ କର୍ବ ବା, ହେନ ଆର୍ ଜୀବନ ଦେବ କେ, ଆମର୍ ଗାଁକେ ନି କରେ, ଏଇଟା ନଏଦ ଅଛେ, ଏଇଟା ଡଙ୍ଗର ଅଛେ, ଏଇଟା ଆମର୍ ଟାପୁଠି ବସିଛୁଁ। 25 ବର୍ଷରେ ଶାସନ କଲାପରେ ବି ନବୀନ ସରକାର କିଛି ଗୋଟେ କରିନି ପାରିଲେ, ତାର୍ ବାରେ ଆମର ଯେନ୍ ବିଧାୟକ ଥିଲେ ବିଜୟରଞ୍ଜନ ସିଂ ବରିହା, ତାଙ୍କର ଝିଅ ଫେରି ଏଇଟା ଇଲେକ୍ସନରେ ଉଠିଛନ୍, ଆଉ ସେମାନେ କହୁଛନ୍ତି ମୋର ବାପାର ସ୍ୱପ୍ନକୁ ପୁରା କରିମି ବୋଲିକରି, କିନ୍ତୁ 22 ବର୍ଷ ଶାସନ କଲାପରେ ବି କିଛି ଗୋଟେ ସୁବିଧା କରିନି ପାରିଲେ ବେଲେ ଏମାନେ ଆଉ କାଣା କରିପାରିବେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅମଠି ପଞ୍ଚାୟତର ଧନେଶ୍ୱର ଗାଁକୁ ନାହିଁ ପକ୍କା ରାସ୍ତା, ଲୋକମାନେ ଯିବା ଆସିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନେତାମାନେ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପରେ ଭୁଲି ଯାଉଛନ୍ତି, ଏହାକୁ ନେଇ ଗାଁରେ ଲାଗି ରହିଛି ଅସନ୍ତୋଷ। ତାହେଲେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏ ଗାଁକୁ ପକ୍କା ରାସ୍ତା ହେଉଛି ନା ଏ ଗାଁବାସୀ ଏମିତି ଦୁର୍ଗମ ରାସ୍ତାରେ ଯାତାୟାତ କରୁଛନ୍ତି। ଝାରବନ୍ଦରୁ ରାଜେଶ୍ୟାମ ହାତୀ, ଅର୍ଗସ ନ୍ୟୁଜ୍।